चकाचक देखा जाउछि स्कूल पिलांको स्कूल मुहा करिबाको उद्यम करुछन्ती सरकार। आदिवासी बहुल कोरापुट जिल्लारे रूपांतरित योजनारे प्रथम पर्यायरे 17 स्कूल चिन्हट करा जाइछे। कोटि कोटि टंका खर्च करि स्कूल गुडीक रूपांतरित योजनारे भित्तिभूमि रो विकास करा जाउछे। मुख्यमंत्रीङ्क एहा एक भल पदक्षेप। तेबे वर्ष वर्ष धरि खाली पडिथिबा शिक्षक पदवी पूरण करा नगले मुख्यमंत्रीङ्क स्वप्न साकार होइ परिबो नाही। कोरापुट जिल्लार पिलांकु उचित उन्नत शिक्षा मिली पारिबो नाही बोली अभिभावक कहिछन्ते। विद्यालयर विकास संघकु शिक्षक पदवी पूरण दिगरे सरकार पदक्षेप नेउछन्ती बोली शिक्षाधिकारी कहिछन्ते। ଭଲ ଲାଗୁଛି ସାର୍, କାରଣ ଆଗରୁ ତ ବ୍ଲାକବୋର୍ଡ଼ରେ ଆମେ ପଢ଼ୁଥିଲୁ ତ କାହାକୁ ଶୁଭା ଯାଉଥିଲା କାହାକୁ ନାହିଁ, ତ ଏବେ ଚାରିଆଡ଼େ ଯେଉଁମାନେ ଲାଷ୍ଟ ବେଞ୍ଚରେ ବସୁଛନ୍ତି ସେମାନଙ୍କୁ ଶୁଭା ଯାଉଛି ଓ ବୁଝୁଛନ୍ତି ସମସ୍ତେ ମଧ୍ୟ। ପିଲାମାନେ ବହୁତ ହେଲ୍ପଫୁଲ୍ ହେବେ। ସ୍ମାର୍ଟ ସ୍କୁଲ ଆକ୍ଚୁଆଲି ରିକ୍ୱାୟାରମେଣ୍ଟ ଅଛି, ବହୁତ ଗୁଡ଼େ ରିକ୍ୱାୟାରମେଣ୍ଟ ଅଛି ଯେଉଁଟାକି ପ୍ରାଇଭେଟ ସ୍କୁଲ ପିଲାମାନେ ପଢ଼େଇ ପାରୁନାହାନ୍ତି। ପ୍ରାଇଭେଟ ସ୍କୁଲରେ ହାଇଫାଇ ଫିସ୍, ତାପରେ ତାଙ୍କର ଏଜୁକେସନ୍ ଷ୍ଟ୍ରକ୍ଚର ଗୋଟେ ମିଡ଼ିଲ କ୍ଲାସ୍ ଆଉ ଆମର ଓଡ଼ିଶା ପିଲାମାନଙ୍କ ପାଇଁ ସୁଇଟେବୁଲ୍ ହେଉନି। ଆମେ ଯାହା ସବୁ କଲେଜ ଲେଭେଲରେ ପଢ଼ୁଥିଲୁ ସେମାନେ ହାଇସ୍କୁଲ ଲେଭେଲରେ ପାଇଯାଉଛନ୍ତି। ଆମେ କଲେଜ ଲେଭେଲରେ ସ୍ମାର୍ଟ ଟିଭି ଦେଖିନଥିଲୁ, ଆମର ବୋର୍ଡ଼ରେ ପଢ଼ା ହେଉଥିଲା, କିନ୍ତୁ ବର୍ତ୍ତମାନ ପିଲାମାନେ ସ୍ମାର୍ଟ ଟିଭି ଦେଖିଲେ, ସେମାନେ ନିଜେ କରିପାରିଲେ, ଛୁଇଁପାରିଲେ, ନିଜ ପାଠଟାକୁ ବାହାର କରିପାରିଲେ। ସ୍କୁଲକୁ ରୂପାନ୍ତରିତ କରୁଛନ୍ତି, ବିଲ୍ଡିଂକୁ ଭଲ କରୁଛନ୍ତି, ସ୍ମାର୍ଟ କ୍ଲାସ୍ କରୁଛନ୍ତି, ଏଗୁଡ଼ାକ ବହୁତ ଭଲ ପଦକ୍ଷେପ। କାହିଁକିନା ଆଗରୁ ବି ଦେଖା ହେଇଛି ଯେ ଯେଉଁ ବିଦ୍ୟାଳୟର ଆମ୍ବିଏନ୍ସଟା ବହୁତ ଭଲ ରହେ ସେଠି ପିଲାମାନେ ପାଠ ପଢ଼ିବା ପାଇଁ ବି ଭଲ ପାଆନ୍ତି, ଆଉ ଏଇଟା ଗୁଣବତ୍ତା ଶିକ୍ଷା ଯେଉଁ ରହିଛି ତା'ର ଗୋଟେ ମାନଦଣ୍ଡ ଭାବରେ ଗ୍ରହଣ କରାଯାଏ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଡ୍ରପ୍ ଆଉଟ୍ ସଂଖ୍ୟା ଅଧିକ ରହୁଛି। ଆକର୍ଷଣୀୟ ପରିବେଶ ଓ ଶିକ୍ଷକ ଅଭାବରୁ ପିଲାମାନେ ଅଧାରୁ ପାଠ ଛାଡ଼ୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସ କ୍ରମେ ରୂପାନ୍ତରିତ କାର୍ଯ୍ୟକ୍ରମ ଦ୍ୱାରା ସ୍କୁଲଗୁଡ଼ିକ ଆକର୍ଷଣୀୟ ହୋଇପାରିଛି। ଏହାଦ୍ୱାରା ପିଲାମାନେ ସ୍କୁଲ ମୁହାଁ ହୋଇପାରିବେ। ବିଦ୍ୟାଳୟକୁ ଆସିବା ପରେ ଶିକ୍ଷକଙ୍କ ଅଭାବ ପିଲାଙ୍କ ଶିକ୍ଷା କ୍ଷେତ୍ରରେ ବଡ଼ ଅନ୍ତରାୟ ସୃଷ୍ଟି କରିବ। କୋରାପୁଟ ଜିଲ୍ଲାରେ 184 ହାଇସ୍କୁଲ ରହିଛି। 1385 ଜଣ ସରକାରୀ ଅନୁମୋଦିତ ଶିକ୍ଷକଙ୍କ ମଧ୍ୟରୁ 586 ଶିକ୍ଷକ ପଦବୀ ଖାଲି ପଡ଼ିଛି। 184 ଜଣ ପ୍ରଧାନ ଶିକ୍ଷକଙ୍କ ମଧ୍ୟରୁ 138 ଖାଲି ପଡ଼ିଛି। 313 କଳା ଶିକ୍ଷକଙ୍କ ମଧ୍ୟରୁ 55 ଖାଲି ପଡ଼ିଛି। 214 ବିଜ୍ଞାନ ଶିକ୍ଷକଙ୍କ ମଧ୍ୟରୁ 54 ଖାଲି ପଡ଼ିଛି। 140 ସିବିଜେଡ୍ ଶିକ୍ଷକଙ୍କ ମଧ୍ୟରୁ 50 ଖାଲି ପଡ଼ିଛି। 186 ସଂସ୍କୃତ ଶିକ୍ଷକଙ୍କ ମଧ୍ୟରୁ 54 ଖାଲି ପଡ଼ିଛି। 167 ହିନ୍ଦୀ ଶିକ୍ଷକଙ୍କ ମଧ୍ୟରୁ 143 ଖାଲି ପଡ଼ିଛି। 181 କ୍ରୀଡ଼ା ଶିକ୍ଷକଙ୍କ ମଧ୍ୟରୁ 92 ପଦବୀ ଖାଲି ପଡ଼ିଛି। କୋରାପୁଟ ଜିଲ୍ଲାରେ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣ କରିବାକୁ କଂଗ୍ରେସ ନେତା ତଥା ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଦାବି କରିଛନ୍ତି। ବର୍ତ୍ତମାନ ସ୍କୁଲ କ୍ଷେତ୍ରରେ ଯାହା ଆମେ ଦେଖିଆସୁଛୁ, ପିଲାଙ୍କ ପାଠ ପଢ଼ିବାଠୁ ଆରମ୍ଭ କରି ଡିଜିଟାଲ ସିଷ୍ଟମରେ ଯେଉଁ ପାଠ ପଢ଼ିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନିଆହେଇଛି, ସେହିପରି ଲାଇବ୍ରେରୀ କ୍ଷେତ୍ରରେ ମଧ୍ୟ ଲାଇବ୍ରେରୀ ମଧ୍ୟ ସେଠି କରାଯାଉଛି, ଯେପରି ଭାବରେ କି ଏକ ପ୍ରାଇଭେଟ ସ୍କୁଲଠାରୁ ଯଥେଷ୍ଟ ମାତ୍ରାରେ ଏହି ସରକାରୀ ସ୍କୁଲଗୁଡ଼ିକର ବର୍ତ୍ତମାନ ରୂପାନ୍ତରୀକରଣରେ ଦେଖିବାକୁ ମିଳୁଛି। ଆପଣ ଶିକ୍ଷକ ନିଯୁକ୍ତି ଦିଅନ୍ତୁ, ପିଲାଙ୍କୁ ପାଠ ପଢ଼ିବାର ବ୍ୟବସ୍ଥା କରନ୍ତୁ, ରାଜରାସ୍ତାରେ ଶିକ୍ଷକମାନେ ଯେଉଁ ଆନ୍ଦୋଳନ କରୁଛନ୍ତି ତାକୁ ବନ୍ଦ କରନ୍ତୁ, ତାଙ୍କ ଦାବି ପୂରଣ କରନ୍ତୁ, ତାହେଲେ ଶିକ୍ଷାର ବ୍ୟବସ୍ଥା ଉନ୍ନତିମୂଳକ ହେବ। ପ୍ରଥମ ପର୍ଯ୍ୟାୟରେ ତ 17 ହେଇଛି, ଦ୍ୱିତୀୟ ପର୍ଯ୍ୟାୟରେ ଆମର 100 ପାଇଁ ନିଆଯାଇଛି। ଆଉ ଯେହେତୁ ବିଦ୍ୟାଳୟ ରୂପାନ୍ତରୀକରଣରେ ଆମର ଇନଫ୍ରାଷ୍ଟ୍ରକ୍ଚରର ଇମ୍ପ୍ରୁଭମେଣ୍ଟ କରାହେଉଛି, ସ୍କୁଲର ଏମ୍ବିଏନ୍ସ ଇଏ କରାହେଉଛି, ତେଣୁ ପିଲାମାନଙ୍କର ବିଦ୍ୟାଳୟ ସ୍ତରକୁ ଆକୃଷ୍ଟ ହେବେ। ସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମ ଜରିଆରେ ଶିକ୍ଷା ଭିତ୍ତିଭୂମିର ବିକାଶ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ହେଲେ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣ କରାଗଲେ ପ୍ରକୃତ ଲକ୍ଷ୍ୟ ସାଧନ ହୋଇପାରିବ ବୋଲି ବୁଦ୍ଧିଜୀବୀ କହିଛନ୍ତି।